ଆଗରୁ 5 କିଲୋ ପାଉଥିଲେ, ଏବେ ସାର୍ଙ୍କ ଇଏରୁ 35 ରୁ 35 ଚାଉଳ କରିଦେବା କଥା କହିଛନ୍ତି। ସେ ସାର୍ ଆସିଥିଲେ ଆମର ଏଠିକି କମଚଲ ସେନାପତି, ଆମର ଇଏ ଯିଏ ଗାର୍ଡ଼ ଯାଏ ଦେଖିତେ ଆସିଥିଲେ ଇନକ୍ୱାରିର ଆ ଚାଉଳ ଇଏର, ସେ ଆସିଥିଲେ ତାଙ୍କୁ ମାପ ଦେଇକି ଡାକିବାର କାରଣ ହଁ ତୁମେ ଘରକୁ ଯିବି ନେଇ ଆମ ଇଏ ବାବୁ ଆସିଥିଲେ, କମଚଲ ବାବୁ ଆସିଥିଲେ, ଆଉ ଗାଁରୁ 4 ଜଣ 5 ଜଣ ଏମିତି ଆସିଥିଲେ, 10 12 ଜଣ ରାଢ଼ୀଗୁରୁ ବି ଆସିଥିଲେ। ଢେଲ କଥା କହିଲେ ଆଗେ ଶୀଘ୍ର ପିଲାର କରୁଛନ୍ତି ସାର୍, କେହି କରୁନାହାନ୍ତି, ଆପଣଙ୍କୁ ଦୟା ହେବ ଯଦି ଆପଣ କରିଦିଅନ୍ତୁ। ପୂର୍ବରୁ ସରକାରୀ ଚାକିରିଆ ବାବୁମାନେ କି ଜନପ୍ରତିନିଧିମାନେ ଆମ ଦୁଃଖ କେହି ବୁଝୁନଥିଲେ, କିନ୍ତୁ ଏଥର ବ୍ଲକକୁ ଯେଉଁ ଯୋଗାଣ ଅଧିକାରୀ ଆସିଛନ୍ତି, ସେ ଗରିବ ଅସହାୟ ଲୋକଙ୍କର ଦୁଃଖ ବୁଝିପାରୁଛନ୍ତି। ଏ କଥା ଆମେ କହୁନୁ, କହୁଛନ୍ତି ଜଣେ ରିଟେଲର। ଆଜ୍ଞା, ଏଇ ପିଲା ପାଇଁ ଚାଉଳ ଯେତେ ଏମାଇ ସାର ଆସିଛନ୍ତି, ମୁଁ ଢେର ଥେର କହିଛି ଏବଂ ଢେର ଥେର ସରପଞ୍ଚ ସଦସ୍ୟମାନଙ୍କୁ ବି କହିଛି ଆଗରୁ ବି, କେହି କରିପାରିନଲେ। କିନ୍ତୁ ଏଇ ସାର୍ ମୋର ଗୋଟେ ଇନକ୍ୱାରି ଆସିଥିଲେ, ମୋର ଦୋକାନ ନାହିଁ କିନ୍ତୁ ମୁଁ ଟେକ୍ରେ ଆଣିକି ଚାଉଳ ଦେଉଥିଲି, କିନ୍ତୁ ଏଇ ସାର୍ଙ୍କୁ ରିକ୍ୱେଷ୍ଟ କଲାରେ ସାର୍ ଆସିଥିଲେ ଇନକ୍ୱାରି, ଏ ପିଲାକୁ ଦେଖିଲେ ମୁଁ ସାର୍ଙ୍କୁ କହିଛି, କହିଲା ପରେ ସାର୍ ଆସିକି ଏ ପିଲାଙ୍କୁ ଦେଖି ମୋତେ ବି କହିଲେ ଏ ପିଲା କେମିତି ରହିଗଲା। ମୁଁ ସାର୍ ଢେର ଯେ ମାଇଁ ସାର୍ ଗଲେନି କିନ୍ତୁ କେହି କହିନାହାନ୍ତି, କିନ୍ତୁ ଆପଣ ଆସିଛନ୍ତି ଆଜି ଲୋକଙ୍କର ଦୁଃଖ ସୁଖ ବୁଝୁଛନ୍ତି, ଏବଂ ବାଲିଆପାଲିରେ ଯେଉଁ ଝିଅମାନଙ୍କର ଚାଉଳ କଟି ଦିଆଯାଉଥିଲା, ଆପଣ ମଧ୍ୟ ଆସିକି ନିୟମ କେହି ଜାଣିନଥିଲେ, କହୁଛନ୍ତି କ'ଣ ନା ଟ୍ରାନ୍ସଫର୍ କରିବେ। ସାର୍ ବହୁତ ଚାଉଳ ଲୋକଙ୍କର ଟ୍ରାନ୍ସଫର୍ କରି ଝିଅ ଯେଉଁ ବାହା ଦେଇଦେଇଛନ୍ତି ବୋଉମାନଙ୍କର, ବହୁତ ସାହାଯ୍ୟ ଆପଣ କରିଛନ୍ତି ବାଲିଆପାଳ ବ୍ଲକ୍ରେ, ଆପଣ ଏମ୍ଆଇ ସାର୍ଙ୍କୁ ଧନ୍ୟବାଦ ଲୋକ କହୁଛନ୍ତି ଏବଂ ବହୁତ ଭଲ। ଯେତେ ଏମ୍ଆଇ ସାର୍ ଆସିଲେନି ଏମିତି କେହି ସାର୍ ନୁହନ୍ତି ଭଲ, କିନ୍ତୁ ଆପଣ ଲୋକଙ୍କର କାମ ପେଣ୍ଡିଂ ରଖିବା କି ଇଏ ରଖିବା କିଛି ନାହିଁ, ଯିଏ ଆସୁଛି ସାର୍ ସଙ୍ଗେ ସଙ୍ଗେ ଆପଣ କରିଦେଉଛନ୍ତି, ଆପଣଙ୍କୁ ଲୋକ ଧନ୍ୟବାଦ କହିକି ଯାଉଛି, ଭଗବାନ ଆପଣଙ୍କର ମଙ୍ଗଳ କରୁ ସବୁ ଲୋକ କହୁଛନ୍ତି। ଏବଂ ଇଏ ଛୋଟା ଛୁଆର ଯେଉଁ କରିଦେଲେ ଏଇଟା ଗୋଟେ ବିଶ୍ୱ ରେକର୍ଡ଼ ଆପଣଙ୍କର ହେଇଗଲା ସାର୍, କିନ୍ତୁ ଆପଣଙ୍କୁ ଏତିକି କହି ମୁଁ ଧନ୍ୟବାଦ, ଆପଣଙ୍କୁ ନମସ୍କାର ହେଉଛି ସାର୍। ତେବେ ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକର ଯୋଗାଣ ଅଧିକାରୀ ଭାବରେ ଅମ୍ବିକା ପ୍ରସାଦ ରଥ ଯେବେଠାରୁ ବ୍ଲକକୁ ଆସିଛନ୍ତି, ସେ ଗରିବ ଅସହାୟ ଲୋକଙ୍କ ସୁଖ ଦୁଃଖର ସାଥୀ ପାଲଟିଛନ୍ତି, ଆଉ ପ୍ରକୃତ ହିତାଧିକାରୀଙ୍କ ଯୋଜନାକୁ ସଠିକ୍ ଭାବରେ ରୂପାୟନ କରିବା ପାଇଁ ସେ ସବୁ ପ୍ରକାର ଚେଷ୍ଟା ବ୍ୟବସ୍ଥା କରୁଛନ୍ତି। ମୋର ଅନ୍ତୋଦୟ କାର୍ଡ଼ ନାହିଁ, ତେଣୁ ମୁଁ 5 କିଲୋ ଚାଉଳ ଆଜିଠୁ ରେସନ କାର୍ଡ଼ ହେଲାଠୁ ମୁଁ ପାଉଛି 5 କିଲୋ ଚାଉଳ, ଭତ୍ତା ହେଉଛି 700 ଟଙ୍କା ପାଉଛି, ତେଣୁ 5 କିଲୋ ଚାଉଳ 700 ଟଙ୍କାରେ ଚଳିବା ପାଇଁ ବହୁତ କଷ୍ଟ ହେଉଛି। ତେଣୁ ସାର୍ ଆମ ଗାଁକୁ ଆସିଥିଲେ, ତେଣୁ ଡିଲର ଦୁଆରକୁ, ତେଣୁ ମୁଁ ସେଠି ଯାଇକି ସାର୍ଙ୍କୁ ଦେଖା କଲାରୁ ସାର୍ ମୋର ଦୁଃଖ ଦେଖି ସେ ବହୁତ ଦୁଃଖିତ ହେଲେ, ତେଣୁ କହିଲେ ତେଣୁ କେହି ତୁମକୁ ଏଇ ଚାଉଳ କରିଦେଇନାହାନ୍ତି ଅନ୍ତୋଦୟ, ମୁଁ କହିଲି ସାର୍ ମୋତେ କେହି କରିନାହାନ୍ତି, ଦେଇ କହିଲେ ତାହେଲେ ଠିକ୍ ଅଛି, ଆପଣଙ୍କ ସାର୍ଟିଫିକେଟ୍ ଆଧାର କାର୍ଡ଼ ଆଉ ଫଟୋ ଏସବୁ ଦିଅନ୍ତୁ, ତେଣୁ ମୁଁ ଆପଣଙ୍କୁ ଟିକେ ଚେଷ୍ଟା କରି ଗୋଟେ ଚାଉଳ କରିଦେବି ବୋଲି ଚେଷ୍ଟା କରିବି। ତେବେ ବର୍ତ୍ତମାନ ସମୟରେ ଗରିବ ଏବଂ ଅସହାୟ ଲୋକଙ୍କ ପାଇଁ ସରକାର ମାଳମାଳ ଯୋଜନା କରୁଥିବା ବେଳେ କେବଳ ଲୋକଙ୍କୁ ପ୍ରତିଶ୍ରୁତି ଦେଇ ଭୋଟ୍ ନେଇଥିବା ଜନପ୍ରତିନିଧି ଏବଂ କିଛି ଲାଞ୍ଚୁଆ ମିଛୁଆ ସରକାରୀ ଅଧିକାରୀମାନଙ୍କ ପାଇଁ ସରକାରୀ ଯୋଜନାଗୁଡ଼ିକ ସଠିକ୍ ରୂପାୟନ ହୋଇପାରୁନାହିଁ, କିନ୍ତୁ ଏଠାରେ ଯୋଗାଣ ଅଧିକାରୀ ଅମ୍ବିକା ପ୍ରସାଦ ରଥ ଯେଉଁଭଳି ଭାବରେ କାର୍ଯ୍ୟ କରୁଛନ୍ତି, ତାହା ସଠିକ୍ କାର୍ଯ୍ୟ କରୁନଥିବା ସରକାରୀ ଚାକିରିଆମାନଙ୍କ ପାଇଁ ଶକ୍ତ ଚାପୁଡ଼ା ଆଉ ଉଦାହରଣ। ତେବେ ଜନସାଧାରଣଙ୍କ ଟିକସ ପଇସାରୁ ଦରମା ପାଉଥିବା ସରକାରିଆ ବାବୁମାନେ ଯଦି କର୍ମଠ ହୋଇ ନିଜର କାର୍ଯ୍ୟ ସଠିକ୍ ଭାବରେ ତୁଲାନ୍ତେ, ତାହେଲେ ପ୍ରକୃତ ହିତାଧିକାରୀମାନେ ସବୁ ସରକାରୀ ଯୋଜନାରେ ସାମିଲ ହୋଇପାରନ୍ତେ। ନାଇଁ, ମୁଁ ତ କାଲି କୁମ୍ଭାରୀ ପଞ୍ଚାୟତ ଗୋଟେ ଇନକ୍ୱାରିରେ ଯାଇଥିଲି, ସେ ଇନକ୍ୱାରିରେ ଗଲା ପରେ ମୁଁ ଖବର ପାଇଲି ଯେ 2 ଜଣ ଅସହାୟ ଲୋକ ଅଛନ୍ତି, ଯେଉଁମାନଙ୍କର 5 କେଜି ଚାଉଳ ସେମାନେ ପାଉଛନ୍ତି, କିନ୍ତୁ ସେଇ 5 କେଜି ଚାଉଳରେ ତାଙ୍କର ପରିବାର ମାନେ ଗୁଜୁରାଣ ମେଣ୍ଟି ପାରୁନାହିଁ। ଏବଂ ମୁଁ ନିଜେ ତାଙ୍କ ପରିବାରକୁ ଗଲି ଏବଂ ଦେଖିଲି ଜଣେ ପୁରା ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ଲୋକ, ଯିଏକି ହ୍ୱିଲ୍ ଚେୟାରରେ ବସୁଛନ୍ତି, ହ୍ୱିଲ୍ ଚେୟାରରୁ ଓହ୍ଲେଇବା ବି ତାଙ୍କର କର୍ତ୍ତବ୍ୟ ନାହିଁ କି ସେ ଓହ୍ଲେଇ ପାରୁନାହାନ୍ତି କିଛି ନାହିଁ, ଆଉ ଯିଏକି ଅନ୍ତୋଦୟରେ ସାମିଲ ହେବା ନିହାତି ଦରକାର। ଅନ୍ତୋଦୟ ସରକାର ଯେଉଁ ନିର୍ଦ୍ଦେଶାବଳୀ ଜାରି କରିଛନ୍ତି ତା ଅନୁସାରେ ସେମାନେ ଅନ୍ତୋଦୟ ପାଇବା ପାଇଁ ନିହାତି ହକଦାର, କିନ୍ତୁ ସେମାନଙ୍କୁ ଅନ୍ତୋଦୟ ହୋଇପାରିନଥିଲା। ତେଣୁ କାଲି ମୁଁ କୁମ୍ଭାରୀ ପଞ୍ଚାୟତର ରାଜେନ୍ଦ୍ର ଗିରି ଏବଂ ବାସୁଦେବ ଗିରି ଏଇ 2 ଜଣଙ୍କର ଦେଖିଲି, ଆଉ ରାଜେନ୍ଦ୍ର ଗିରି ଯିଏ ପୁରା ହ୍ୟାଣ୍ଡିକ୍ୟାପ୍ ଏକଦମ, ସେ ହ୍ୱିଲ୍ ଚେୟାରରେ ବସିକି ଚାଲୁଛନ୍ତି, ହ୍ୱିଲ୍ ଚେୟାର ବିନା ସେ ଉଠିପାରିବେନି କି ବସିପାରିବେନି, ଏବଂ ବାସୁଦେବ ଗିରି ଯିଏ ସେ ପିଲାଟି ତାକୁ ଆସି 25 ବର୍ଷ ପାଖାପାଖି ହେଲାଣି, ସେ ପୁରା ଏକଦମ ମାନସିକ ବିକଳାଙ୍ଗ,
ଏବଂ ଗୋଡ଼ ବି ତାର ପୁରା ଏକଦମ ସରୁ ସରୁ, ସେ ଗୋଡ଼ରେ ବି ଚାଲି ବି ପାରୁନି ତାର ବୁଢ଼ା ବାପା ମା'। ତେଣୁ ଏଇ ଦୁଇ ଜଣଙ୍କୁ ଦେଖିଲା ପରେ ମୁଁ ବିଡ଼ିଓଙ୍କୁ ଆସି କହିଲି ଏବଂ ବିଡ଼ିଓଙ୍କୁ କହିଲା ପରେ ତାଙ୍କ ଫାଇଲ୍ ପୁଟ୍ଅପ୍ କଲି ଏବଂ ତାଙ୍କର ଅନ୍ତୋଦୟ କାର୍ଡ଼ ମାନେ PHS କାର୍ଡ଼ରୁ ଅନ୍ତୋଦୟକୁ ପରିବର୍ତ୍ତନ କରିବା ପାଇଁ ବିଡ଼ିଓ ମଧ୍ୟ ନିର୍ଦ୍ଦେଶ ଦେଲେ ଏବଂ ବିଡ଼ିଓଙ୍କର ନିର୍ଦ୍ଦେଶ ଅନୁସାରେ ତାଙ୍କର ମଧ୍ୟ ଅନ୍ତୋଦୟ PHS କାର୍ଡ଼ରୁ ଅନ୍ତୋଦୟକୁ ଟ୍ରାନ୍ସଫର୍ କରିଦିଆଯାଇଛି। ସେହିପରି ଆମର ବାଲିବିଲ ଅଳାଡ଼ିଆ ପଞ୍ଚାୟତର ବାଲିବିଲ ଗ୍ରାମ ପଞ୍ଚାୟତର ବାଲିବିଲ ଗାଁର ଅଳାଡ଼ିଆ ପଞ୍ଚାୟତର ସେଠି ସେମିତି ଦୁଇ ତିନିଟି କେସ୍ ଦେଖିଲି, ଗୋଟେ ସୁମତି ରାଉତ ଆଉ ଗୋଟେ ହେଲା ଆମର ପଦ୍ମାବତୀ ଜେନା, ଏବଂ ସୁମତି ରାଉତ ପଦ୍ମାବତୀ ଜେନା ଆଉ ଗୋଟେ ହେଲା ଉର୍ମିଳା ମାଝି, ଇଏ ମଧ୍ୟ ନିହାତି ଅସହାୟ ଲୋକ। ଉର୍ମିଳା ମାଝି ଯିଏକି ଜଣେ ପାଗଳ, ତାର ବି ମାନେ ସେ କେଉଁଠି କେଉଁଠି ଯାଇ କେତେବେଳେ ରହୁଛି ତାର ହିସାବ ନାହିଁ, କେତେବେଳେ କେଉଁ କେବିନ୍ ତଳେ ଶୋଉଛି ତ କେତେବେଳେ କେଉଁ ହାଟ ଚାଳିଆରେ ଶୋଉଛି, ତାକୁ ମଧ୍ୟ ଖୋଜି ଖୋଜି ଭିକା ଗଳିଆରେ ଆମେ ଟ୍ରେସ୍ ଆଉଟ୍ କଲୁ। ଟ୍ରେସ୍ ଆଉଟ୍ କଲା ପରେ ସେମାନଙ୍କର ମଧ୍ୟ PHS କାର୍ଡ଼ରୁ ଅନ୍ତୋଦୟ କାର୍ଡ଼କୁ ଆମେ ଡାଇଭର୍ଟ କରିସାରିଛୁ ଏବଂ ସେମାନେ ଏଇ ମାସଠୁ ଅନ୍ତୋଦୟ ଚାଉଳ ପାଇବେ। ଏବଂ ଯେହେତୁ ସେମାନେ ନିହାତି ଗରିବ ଲୋକ, ନିହାତି ଅସହାୟ ଲୋକ, PHS ଚାଉଳ ପାଇଛନ୍ତି ଅନ୍ତୋଦୟ ହେବା ଯୋଗ୍ୟ, ତାଙ୍କୁ ବିଡ଼ିଓଙ୍କ ନିର୍ଦ୍ଦେଶ କ୍ରମେ ତାଙ୍କୁ ଅନ୍ତୋଦୟକୁ ଡାଇଭର୍ଟ କରିଦିଆଯାଇଛି। ନାଇଁ ନାଇଁ ରିଟେଲର ମୁଁ ସେ ଗାଁକୁ ଗଲା ପରେ ରିଟେଲର ମ୍ୟାଡ଼ାମ୍ ମୋତେ ଜଣାଇଲେ, ରିଟେଲର ମାନଙ୍କ ଜଣାଇଲା ପରେ ମୁଁ ସେମାନଙ୍କ ଘରକୁ ଫିଜିକାଲ ଗଲି ଏବଂ ଫିଜିକାଲ ତାକୁ ଇନକ୍ୱାରି କଲି। ରିଟେଲରକୁ ମଧ୍ୟ ସାଙ୍ଗରେ ନେଇକି ଯାଇଥିଲି, ରିଟେଲର ହିଁ ମୋତେ ତାଙ୍କ ଘର ଦେଖାଇଲେ, କାରଣ ମୁଁ ତ ସବୁ ଘର ଜାଣିନି କି ଦେଖିନି, ତେଣୁ ରିଟେଲର ହିଁ ଯାଇକି ମୋତେ ସେ ଘର ଚିହ୍ନେଇଲେ। ଏବଂ ଚିହ୍ନେଲା ପରେ ମୁଁ ତାଙ୍କର ଅବସ୍ଥା ଦେଖି ଏବଂ ନିଜେ ହୃଦବୋଧ କଲି ଯେ ଏ ଲୋକମାନେ ନିହାତି ଅନ୍ତୋଦୟରେ ସାମିଲ ହେବା କଥା, ତେଣୁ ତାଙ୍କୁ ବିଡ଼ିଓଙ୍କୁ ଆଣିକି କହିଲା ପରେ ତାଙ୍କର ଫଟୋ ବି ଉଠାଇକି ଆଣିଲି। ତାଙ୍କ ଫଟୋଗ୍ରାଫ ବିଡ଼ିଓଙ୍କୁ ଦେଖିଲା ପରେ ବିଡ଼ିଓଙ୍କ ନିର୍ଦ୍ଦେଶ କ୍ରମେ ସେମାନଙ୍କର PHS କାର୍ଡ଼କୁ ଅନ୍ତୋଦୟକୁ ଡାଇଭର୍ଟ କରିଦିଆଯାଇଛି। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ସୁବାସ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ।